ମାନେ ଆଉ ମୋର ତ ବହୁତ ସାଙ୍ଗମାନଙ୍କର ଅନୁରୋଧ ଥିଲା ଟିକେ ତାଟିଆ ବସା ତରକାରୀ ଶିଖେଇବା ପାଇଁ। ଆଉ ଦେଖନ୍ତୁ ମୁଁ ତ ସବୁ ଜିନିଷ ଏଠି ନେଇ ଆସିଛି। ପ୍ରଥମେ ଆମର ଟିକେ ସୋରିଷ ତେଲକୁ ଏ ବାଟିରେ ପକାଇଦେବା। ଆଉ ସେଥିରେ ଆମର ଇଏ କଟା ଭେଣ୍ଡି ଆଉ କଟା ବୋଇତାଳୁ ଏ ପୁଇ ନାଡ଼ି ଆଉ ଆମର ଏଠି ତ ଆଜି ତ ଶ୍ରାବଣ ମାସ ଆଉ ପିଆଜ ରସୁଣ ଖିଆ ହେଉନି। କେବଳ ମାତ୍ର ଖାଲି କଟା କଞ୍ଚା ଲଙ୍କା ଏଠିରେ ମୁଁ ରଖିଛି। କଟା କଞ୍ଚା ଲଙ୍କା ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ଆଉ ଅଳ୍ପ ହଳଦୀ এই ସବୁ ଜିନିଷକୁ ତ ପକାଇଦେଲି। ଆଉ ଆମର ବର୍ତ୍ତମାନ ରହିଛି ଯେ ତେନ୍ତୁଳି ଖଟା। ତେନ୍ତୁଳି ଖଟାକୁ ତ ଆମେ ଟିକେ ଚକଟି ଦେବା। ଚକଟି ଦେଇ ସବୁ ପକାଇଦେବା। ତାକୁ ଟିକେ ସବୁ ଗୁଳେଇ ଦେବା। ମାତ୍ର 2 ମିନିଟ୍ରେ ତରକାରୀଟି ପ୍ରସ୍ତୁତ ହେବ ଆମର। ଏତ ସବୁ ସରିଗଲା। କେବଳ ढाकुणी ଦେଇକି ମାତ୍ର 2 ମିନିଟ୍ ସିମ୍ ଗ୍ୟାସରେ ବସେଇଦେବା। ତାପରେ ଖାଇବା। ଆମର ପ୍ରସ୍ତୁତ ହେଇଗଲା ତାଟିଆ ବସା ତରକାରୀ।